ଆପଣମାନେ ଦେଖୁଛନ୍ତି କମେଡି ଆର୍ଜେ ନଳିନୀ। କ'ଣ ଦନେଇ ମଉସା? ହ୍ୟାଲୋ ଦନେଇ ମଉସା। ଆରେ, ଏ ଦୁନିଆକୁ ଆଇଥିଲ, ଗଲାବେଳେ କ'ଣ ନେଇକି ଯାଉଛ ବା? କିଛି ନଉନି ରେ ବାପା, ସେମିତି ଯାଉଛି। ଆଚ୍ଛା, ଏତେ ଟଙ୍କା ଯେଉଁ ରୋଜଗାର କଲ, ଯେଉଁ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ତାକୁ ଗଲାବେଳେ ସାଙ୍ଗରେ ନେଇକି ଯାଉନ? ନାଇଁ ରେ ମନୁଆ, ଆଇଥିଲି ଖାଲି ଖାଲି, ଯିବି ବି ଖାଲି ଖାଲି। ତାହେଲେ ପେଟକୁ ମୁଠାଏ ଶାନ୍ତିରେ ନ ଖାଇକି ନିଜର ଅର୍ଥକୁ ସୁଧରେ ଲଗାଉଥିଲ ନାଇଁ? ଯେତେ ଟଙ୍କା ଉପାର୍ଜନ କରିଥିଲ, ଏସବୁ କାହା ପାଇଁ କରିଥିଲ? ଭାବୁଥିଲି ମୋରି ପାଇଁରେ, ହେଲେ ଏବେ ଜାଣିପାରୁଛି ରେ ମନୁଆ, ଇଏ ସବୁ ମୋ ପାଇଁ ନୁହଁରେ, ସବୁ ମାୟା, ସବୁ ମାୟାରେ ବାୟା। ହଉ, ଆଜି ମଲା ପରେ କାଲିଠୁ ତମେ ଭୂତ ହେଇଯିବ, ଜାଣିଛଟି? ଆଁ, ଭୂତଙ୍କ ସାଥିରେ ଭୂତ ହେବିରେ। ରାତି ହେଲେ ଲୋକଙ୍କୁ ଡରେଇବି, ବୁଝିଲୁ? ଲୋକଙ୍କ ଭିତରେ ପଶିକି ନିଜ ମନ କଥା କହିବି। ଗୁଣିଆ ଆସିକି ପ୍ରବଳ ପିଟିଲା ପରେ ଯାଇକି ତା ଦେହରୁ ଛାଡ଼ିକି ଯିବି। ହେଲେ ସାଧାରଣ ମଣିଷଙ୍କୁ ଭୂତ କାହିଁକି ଲାଗେ ଜାଣିଛ? ତାଙ୍କ ଆତ୍ମା ଶାନ୍ତି ହେଇନଥାଏ ରେ ମନୁଆ। ଏ ଦୁନିଆ ଛାଡ଼ି ଚାଲିଯିବାକୁ ତାଙ୍କର ଜମା ଇଚ୍ଛା ନଥାଏ। ତାମାନେ ତେମେ ଆଜି ମଲା ପରେ କାଲି ଭୂତ ହେଇକି ବାହାରିବ ନାଇଁ? ଆମ ଗାଁରେ ପ୍ରଥମେ କାହା ଦେହରେ ନାଗିବ କହିଲ ମଉସା? ଏ, ଏତେ ଶୀଘ୍ର କ'ଣ ମରିବି? ନାଇଁ, ଏତେ ଶୀଘ୍ର କାହା ଦେହରେ ନାଗିବି? ମୁଁ ମଲା ପରେ ଆଜି ଯେଉଁ ଜୁଇ କାଠିରେ ଜଳିବି, ବୁଝିଲୁ, ମୋର ଏ ଦେହ ପୋଡ଼ିବାକୁ ଆଗ କେତେ ସମୟ ନାଗୁଛି ଦେଖେ। ମୁଁ ଗଲାବେଳେ ତୁ ମଶାଣିକି ଯିବୁଟି? ଏ, ମୁଁ ବା ତମକୁ କାନ୍ଧେଇକି ନେଇକି ଯିବି। ଅନେଇଲୁ, ଦୁନିଆରେ ମୁଁ ଏତେ ପାପ କରିଛି, ଏ କାଠରେ ମୁଁ ଜମା ଜଳିବିନି ରେ। ଏଇ, ଗଲାବେଳେ ସାଙ୍ଗରେ ଟିକେ କିରୋସିନ ନହେଲେ ପେଟ୍ରୋଲ ନେଇଯିବୁ। ମୋ ବାପାଟା ପରା ତୋତେ ଆଗରୁ କହିଲି। ପୋଡ଼ିଲା ବେଳେ ତୁମମାନଙ୍କୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ କି ମୋ ଚାରିଆଡ଼କୁ କେଞ୍ଚିବାକୁ ପଡ଼ିବନି। ମୋ ଉପରେ ସବୁ ଢାଳିଦେବ କିରୋସିନି ନହେଲେ ପେଟ୍ରୋଲ। ହଁ, ଦିଆସିଲି କାଠଟା ମାରିଦେବ, କାମ ଶେଷ। ଭର ଭର ହେଇ ଜଳିଯିବି ରେ। କାଇଁ, କାଠରେ ଜାଳିଲେ ତୁମକୁ କ'ଣ କଷ୍ଟ ହେବ ମଉସା? ଏ କହନା, କହନା, କହନା। କାଲି ଖରାବେଳେ ଗୋଟେ ଯମଦୂତ ଆସିକିରି ମୋତେ କହିକି ଯାଇଛି, ମଉସା, ତମ ଦେହ କାଠ ଜୁଇରେ ପୋଡ଼ିବନି, ତମେ ପ୍ରବଳ ପାପ କରିଛ, ପୋଡ଼ି ହେଲା ବେଳେ ତୁମକୁ ବହୁତ କଷ୍ଟ ହେବ, ତେଣୁ କିରୋସିନି ନହେଲେ ପେଟ୍ରୋଲ। ମୋ ବାପାଟା ପରା ମରିବା ପୂର୍ବରୁ ତୋତେ କହିକି ଯାଉଛି। ଆଚ୍ଛା, ସେ ଯମଦୂତକୁ ତମେ କ'ଣ କହିଲ? କ'ଣ କହିବି? Thank you କହିଲି। Thank you, thank you. ବୁଢ଼ା ଚାଲିଗଲା ବୋଧେ। ଆଜ୍ଞା, ଏମିତି କଥା ଶୁଣି ଆପଣଙ୍କ ମନ କ'ଣ କହୁଛି? ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ କିଛି କଥା ଲେଖନ୍ତୁ। ଆସନ୍ତା କଥା ଦ୍ୱିତୀୟ ଅଧ୍ୟାୟରେ। Comedy RJ Nalini.